ଇନ୍ଦିରା ଗାନ୍ଧୀ ସ୍ମାରକୀ ଓ ପାଠାଗାର ତରଫରୁ ସ୍ୱାଧୀନତାର ଅମୃତ ଉତ୍ସବରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ସଦନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ଶତପଥୀ ଯୋଗଦେଇ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଇନ୍ଦିରା ଗାନ୍ଧୀ ସ୍ମାରକୀ ପାଠାଗାର ତରଫରୁ କରାଯାଇଥିବା ଏହି ମାସିକ ଆଲୋଚନା ଚକ୍ର କାର୍ଯ୍ୟକ୍ରମର ଅଧ୍ୟକ୍ଷ ସଂସଦ ଭୂର୍ତ୍ତ ହରି ମହତାବ ହୋଇଥିବା ବେଳେ ସାମ୍ବାଦିକ ଗୌତମ ମିଶ୍ର କାର୍ଯ୍ୟକ୍ରମର ଯୋଜନା ଅଟନ୍ତି। ଆୟୋଜିତ ଆଲୋଚନା ଚକ୍ରରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶଶିଭୂଷଣ ବେହେରା, ସାମ୍ବାଦିକ ତଥ୍ୟ ପ୍ରକାଶ ନାୟକ, ବିଜେପି ମୁଖପାତ୍ର ତଥା ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଆଲୋଚକ ଭାବରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଉତ୍କଳ।